ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ଦ୍ୱିତୀୟ ବିଷୟ, ଯାହାର ନାଁ ରହିଛି ପ୍ରଭାତ ଅବକାଶ, ଏଇ ବିଷୟଟିକୁ ଆମେ ପଢ଼ିବା। ଏଇ ଗୀତଟିକୁ ମନେ ରଖିବା। ତମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରତ୍ୟେକ ଜିନିଷ ତମେ ସହଜ ଭାବରେ ବୁଝିପାରିବ। ଏଇ ପିଲାମାନେ, ଗୀତଟିକୁ କିଏ ଲେଖିଛନ୍ତି? ବନମାଳୀ ଦାସ ଲେଖିଛନ୍ତି। କିଏ ଲେଖିଛନ୍ତି? ବନମାଳୀ ଦାସ। ବନମାଳୀ ଦାସ କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀରେ ଜନ୍ମଗ୍ରହଣ କରିଥିଲେ। ତ ଚାଲ ପିଲାମାନେ, ମୁଁ ବନମାଳୀ ଦାସଙ୍କ ବିଷୟରେ ପ୍ରଥମେ ଜାଣି ରଖିବା। ବନମାଳୀ ଦାସ କିଏ, କେବେ ଜନ୍ମ କରିଥିଲେ? ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି ହେଉଛନ୍ତି ବନମାଳୀ ଦାସ। ଭକ୍ତ କବି ଆଉ ଜଣେ କିଏ? ଜଗନ୍ନାଥ ଦାସ ମଧ୍ୟ ଜଣେ ଭକ୍ତ କବି। ଅଷ୍ଟାଦଶ ଶତାବ୍ଦୀ ମାନେ କ'ଣ ପିଲାମାନେ? 1700ରୁ କେତେ? 1700ରୁ 1799 ମସିହାକୁ ଅଷ୍ଟାଦଶ ଶତାବ୍ଦୀ ବୋଲି କୁହାଯାଏ। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କର ସେବକ ଭାବରେ ସେ ବହୁ ଭଜନ, ଜଣାଣ ରଚନା କରିଛନ୍ତି। ଭଜନ ମାନେ କ'ଣ? ଜଗନ୍ନାଥଙ୍କ ପାଇଁ ଯେଉଁ ଭଜନ ଲେଖାଯାଏ। ଏବଂ ଜଣାଣ ମାନେ କ'ଣ? ବହୁତ ସାରା କଥା ତାଙ୍କର ଜଗନ୍ନାଥଙ୍କୁ ଜଣେଇଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ସେହି କବିତା ଗୁଡ଼ିକ ସରଳ ଏବଂ ସଙ୍ଗୀତମୟ। ଅର୍ଥାତ୍ ଯେଉଁ କବିତା ଗୁଡ଼ିକ ସେ ଲେଖିଛନ୍ତି, ତାହା ବହୁତ ସରଳ ଏବଂ ସେଥିରେ ସଙ୍ଗୀତର ସୁରତାଳ ବହୁତ ସୁମଧୁର। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। କ'ଣ ପିଲାମାନେ, ତାଙ୍କ ଯେଉଁ ଲେଖା ଗୁଡ଼ିକ, ସେଗୁଡ଼ିକ ଗୋଟେ ବନମାଳୀ ପଦାବଳୀ ନାମରେ ଗୋଟିଏ ବହି ଭଳିଆ କରିକି ଛପାଯାଇଛି। ତ ଚାଲ, ଏବେ ଆମେ ପ୍ରଭାତରେ ଅବକାଶ ବିଷୟଟିକୁ ପଢ଼ିବା। ପିଲାମାନେ, ଏଇ ଗୀତଟିକୁ ମନେ ରଖିବା ହେଉଛି ଇମ୍ପୋର୍ଟାଣ୍ଟ କାମ। କେମିତି ମନେ ରଖିବ? ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଅମୃତ ପାଣି କଦଳୀ, ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି, ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର, ହେ ବଂଶୀଧର। ଉଠ ନିଶି ପାହିଲା ଏଥର। ଏଇଭଳି କିଛି ତମେ ଯଦି ମନେ ରଖିବ, ଏଇଭଳି ଯଦି କିଛି ପଢ଼ିବ, ତମର ସହଜରେ ମନେ ରହିଯିବ। ଏଇ ଗୀତଟି ମନେ ରଖିବା ପିଲାମାନେ ବହୁତ ସହଜ। ତ ଚାଲ, ଏହାର ଉତ୍ଥ ଏହାର ସବୁ ପ୍ରତ୍ୟେକ ଭିଡ଼ ଶବ୍ଦର ଅର୍ଥ ବୁଝିବା ଏବଂ ଏଠି କ'ଣ ଲେଖାଯାଇଛି, ତାହାକୁ ମଧ୍ୟ ବୁଝିବା। ତ ଏଠି କ'ଣ ଦେଇଛି ଦେଖ ପିଲାମାନେ। ଉଠ ନିଶି ପାହିଲା ଏଥର। ନିଶି ମାନେ କ'ଣ ପିଲାମାନେ? ନିଶି ମାନେ ରାତି। ତ ଏଠି ମାତା ଯଶୋଦା କହୁଛନ୍ତି, ଉଠ ନିଶି। ନିଶି ମାନେ କ'ଣ? ରାତି। ପାହିଲା ଏଥର, ହେ ବଂଶୀଧର। ଶ୍ରୀକୃଷ୍ଣଙ୍କର ଗୋଟିଏ ଅନ୍ୟ ନାମ ହେଉଛି ବଂଶୀଧର। ତ କ'ଣ ଏଠି କୁହାଯାଇଛି କି ହେ ଶ୍ରୀକୃଷ୍ଣ, ମାତା ଯଶୋଦା କହୁଛନ୍ତି, ଉଠିଯାରେ କୃଷ୍ଣ। କ'ଣ? ରାତି ପାଇଗଲାଣି, ଉଠିଯା। ମନ୍ଦିରେ ଡାକିଲେ ଶୁକ। ଶୁକ ମାନେ କ'ଣ ପିଲାମାନେ? ଶୁଆ ପକ୍ଷୀ। କ'ଣ ଯୋଉ ତମେ ଶୁଆ ଜାଣିଥିବ। ତ ମା କହୁଛନ୍ତି, ମନ୍ଦିରରେ ଶୁଆ ଡାକିଲାଣି। ବୃକ୍ଷରେ ରାବିଲେ କାକ। କାକ ମାନେ କ'ଣ? କାଉ। କ'ଣ କହିଲେ ନା, ଗଛରେ କାଉ ରାବିଲାଣି। କୁହୁ କୁହୁ ରଟେ ପିକ। ପିକ ମାନେ କ'ଣ ପିଲାମାନେ? କୋଇଲି। କୋଇଲି କୁହୁ କୁହୁ ଶବ୍ଦ କଲାଣି। କ'ଣ? କୋଇଲି କୁହୁ କୁ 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 ଏମିତି କହିନି କି ପିଲାମାନେ? ସେଇଟା ସେ କହୁଛନ୍ତି କି କୋଇଲି କୁହୁ କୁହୁ ଶବ୍ଦ କଲାଣି। କୁକୁଟ ପିଲାମାନେ, କୁକୁଟ ମାନେ କ'ଣ ପିଲାମାନେ? କୁକୁଡ଼ା। କୁକୁଡ଼ା ମାନେ କ'ଣ? କୁକୁଡ଼ା। କୁକୁଡ଼ା କୋଉ ଶବ୍ଦ କରେ? କୁ କୁ। ପିଲାମାନେ, କ'ଣ କୁକୁଡ଼ କୁ ଏମିତି ଶବ୍ଦ କରେ। ତ କୁକୁଡ଼ାକୁ କ'ଣ କୁହାଯାଏ? କୁକୁଟ। ତ ସେଇ କଥା ଏଠି କହିଲେଣି କି କୁକୁଡ଼ା ଡାକିଲେ ପରଖର। ପରଖର ମାନେ କ'ଣ ପିଲାମାନେ? ପରଖର ମାନେ ପ୍ରଖର ବା ବାରମ୍ବାର। ଏଠି କ'ଣ ହବ? ବାରମ୍ବାର। ବୁଝିପାରିଲ ପିଲାମାନେ? ବାରମ୍ବାର ମାନେ କ'ଣ? କୁକୁଡ଼ା ବାରମ୍ବାର କୁ କୁ ଶବ୍ଦ କରିକି ଡାକିଲାଣି, କୁକୁଡ଼ୁ କୁ କରିକି। ତୁ ଉଠିଯାରେ କୃଷ୍ଣ, ତୁ ଉଠିଯା, ଏତେ ସମୟ କ'ଣ ଶୋଇଛୁ? ତାପରେ ପୁଣି କ'ଣ କହିଲେ? ଡାକେ ଯଶୋବନ୍ତୀ ଭାଳି। ଯଶୋବନ୍ତୀ ମାତା କ'ଣ ମାନେ କ'ଣ? ଯଶୋଦା। ଭାଳି ମାନେ କ'ଣ? ଡାକୁଛନ୍ତି। କ'ଣ? କିଏ ଡାକୁଛନ୍ତି? ଯଶୋଦା ଡାକୁଛନ୍ତି। କାହାକୁ ଡାକୁଛନ୍ତି? କୃଷ୍ଣକୁ ଡାକୁଛନ୍ତି। କ'ଣ କହୁଛନ୍ତି ନା, ଉଠ ମୋର ବନମାଳୀ। ବନମାଳୀ କ'ଣ ମାନେ କ'ଣ ପିଲାମାନେ? ଶ୍ରୀକୃଷ୍ଣଙ୍କୁ ଏଠି ବନମାଳୀ ବୋଲି କୁହାଯାଇଛି। କାହାକୁ? ଶ୍ରୀକୃଷ୍ଣଙ୍କୁ ଏଠି ବନମାଳୀ ବୋଲି କୁହାଯାଇଛି। ତ ପ୍ରଶ୍ନ ଆସିବ, ଶ୍ରୀକୃଷ୍ଣଙ୍କୁ କବିତାରେ କ'ଣ କ'ଣ କୁହାଯାଇଛି? କ'ଣ କୁହାଯାଇଛି ଏଠି ଦେଖ। ଏଠି କୁହାଯାଇଛି ବଂଶୀଧର। ତାପରେ କ'ଣ କୁହାଯାଇଛି? ବନମାଳୀ କୁହାଯାଇଛି, ବନମାଳୀ। ତ ମାତା ଯଶୋଦା ଡାକୁଛନ୍ତି, ହେ ବନମାଳୀ, ଉଠିଯା ରେ ଧନ। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀମୁଖ ମାନେ କ'ଣ ପିଲାମାନେ? ମୁହଁ। ଶ୍ରୀକୃଷ୍ଣଙ୍କର ମୁହଁକୁ ଏଠି ଶ୍ରୀମୁଖ ବୋଲି କୁହାଯାଇଛି। କ'ଣ କହିଛନ୍ତି? ଶ୍ରୀମୁଖ ଦେବୀ ପଖାଳି। ପଖାଳି ମାନେ କ'ଣ ପିଲାମାନେ? ଧୋଇ ଦେବା, ଧୋଇ ଦେବାକୁ କୁହାଯାଏ। ଶ୍ରୀମୁଖ ଦେବୀ ପଖାଳି ଝରିରେ ରଖିଛି ବାସନୀର। ଝରିରେ ମାନେ କ'ଣ ପିଲାମାନେ? ଝରିରେ ମାନେ ଯୋଉ ଜିନିଷରେ ଆମେ ପାଣି ରଖୁ, ପାଣି ରଖିବା ପାତ୍ରକୁ ଝରି କୁହାଯାଏ। ରଖିଛି ମାନେ କ'ଣ? ସାଇତିକି ରଖିଛି। ବାସନୀର, ନୀର ମାନେ ଜଳ, ବାସନୀର ମାନେ କ'ଣ ପିଲାମାନେ? ଯେଉଁ ଚନ୍ଦନ, ଅଗୁରୁ, କର୍ପୂର ପକେଇକି ଯେଉଁ ସୁବାସିତ ଜଳ ରଖାଯାଇଥାଏ, ତାହାକୁ ବାସନୀର ବୋଲି କୁହାଯାଏ। ପିଲାମାନେ, ଆଜି ଯେ କୃଷ୍ଣଙ୍କର ରୂପରେ ଆମ ଓଡ଼ିଶାରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ମଧ୍ୟ ପ୍ରତିଦିନ ସକାଳେ ଧୋ ପଖାଳ ହୁଏ। ଧୋ ପଖାଳ ମାନେ କ'ଣ? ତାଙ୍କ ମୁହଁକୁ ଧୁଆଯାଏ। କୋଉଥିରେ ଧୁଆଯାଏ? ଅଗୁରୁ, ଚନ୍ଦନ, କର୍ପୂର, ସୁବାସିତ ଜଳରେ ତାଙ୍କ ମୁହଁକୁ ଧୁଆଯାଏ। ବୁଝିପାରିଲ ତ? ମାତା ଯଶୋଦା ମଧ୍ୟ କହୁଛନ୍ତି କି ରେ ଶ୍ରୀକୃଷ୍ଣ, ଏତେ ସମୟ କ'ଣ ଶୋଇଛୁ? କାଉ ରାବିଲାଣି, ତାପରେ କ'ଣ ଶୁଆ ମଧ୍ୟ ମନ୍ଦିରରେ ରାବିଲାଣି, କାଉ ଗଛର ଡାଳରେ ରାବିଲାଣି, କୁକୁଡ଼ା ମଧ୍ୟ ରାବିଲେଣି, କ'ଣ କୁହୁ କୁହୁ ରଟେ ପିକ, କୋଇଲି ମଧ୍ୟ କୁହୁ କୁହୁ ଶବ୍ଦ କଲାଣି। ତୁ ଏତେ ସମୟ କ'ଣ ଶୋଇଛୁ? ଉଠିଯା, ଉଠିଯା ରେ କାହ୍ନା, ଉଠିଯା ବନମାଳୀ, ତୋ ମୁହଁକୁ ମୁଁ ପଖାଳି ଦେବି। ପଖାଳିବା ପାଇଁ କ'ଣ ମୁଁ ବାସ ନୀର ରଖିଛି, ଅର୍ଥାତ୍ ଚନ୍ଦନ, କର୍ପୂର, ଅଗୁରୁ ମିଶା ପ୍ରସ୍ତୁତ ସୁବାସିତ ଜଳ ରଖିଛି, ତୁ ଉଠିଯା। ତାପରେ କ'ଣ କହିଲେ? ଅମୃତ ପାଣି କଦଳୀ। ପିଲାମାନେ, ଅମୃତ ପାଣି ଗୋଟେ ପ୍ରକାରର କଦଳୀ, ଯୋଉ କଦଳୀ ଅତି ସ୍ୱାଦିଷ୍ଟ। କହିଲେ ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅର୍ଥାତ୍ ଲବଣୀ ସହିତ, ଲହୁଣୀ ସହିତ ମୁଁ ତୋତେ କଦଳୀ ରଖିଛି। ଅଧାମ, ଅଧାମ ମାନେ କ'ଣ ପିଲାମାନେ? ରାବିଡ଼ି। ଗୋଟିକା ମାନେ କ'ଣ ପିଲାମାନେ? ଗୋଟିକା ମାନେ କ'ଣ? ପେଡ଼ା। ପୁଳି ମାନେ କ'ଣ? ସରପୁଳି। କ'ଣ କହିଲେ ମାତା ଯଶୋଦା କି ମୁଁ ତୋ ପାଇଁ ପାଣି, ଗୋଟେ ଅତି ସ୍ୱାଦିଷ୍ଟ କଦଳୀ ରଖିଛି, ଲବଣୀ ରଖିଛି। ଅଧାମ ମାନେ କ'ଣ ପିଲାମାନେ? ପେଡ଼ା, ସର, ସରପୁଳି, ଏସବୁ ଜିନିଷ ତୋ ପାଇଁ ରଖିଛି। ରାବିଡ଼ି ରଖିଛି। ଖଣ୍ଡ, ଖଣ୍ଡ ମାନେ କ'ଣ ପିଲାମାନେ? ଖଣ୍ଡ ମାନେ କ'ଣ? ଖଣ୍ଡ ମାନେ ଗୁଡ଼। ତୋତେ ଗୁଡ଼ ରଖିଛି। ଭୁଞ୍ଜାଇବି ମାନେ ଖୁଆଇବି। ଭୁଞ୍ଜାଇବି ମାନେ କ'ଣ? ଖୁଆଇବି। ସର ମାନେ କ'ଣ? ଯୋଉ କ୍ଷୀରର ଉପର ସର ପଡେ। ଖୁଆଇବି। ଭୁଞ୍ଜାଇବି ମାନେ କ'ଣ ପିଲାମାନେ? ଖୁଆଇବି। ତ ଏଠି ମାତା ଯଶୋଦା କହୁଛନ୍ତି, ମୁଁ ତୋ ପାଇଁ ଅମୃତ ପାଣି କଦଳୀ ରଖିଛି। ଅମୃତ ପାଣି କଦଳୀ ମାନେ କ'ଣ? ଗୋଟେ ଅତି ସୁସ୍ୱାଦୁ କଦଳୀ ରଖିଛି, ଲବଣୀ ରଖିଛି, ତୋ ପାଇଁ ରାବିଡ଼ି ରଖିଛି, ତାପରେ କ'ଣ ଗୋଟିକା ରଖିଛି, ପୁଳି ସର ରଖିଛି, ଖଣ୍ଡ ଗୁଡ଼ ରଖିଛି। ଏଇସବୁ ତୋତେ ଖୁଆଇବି। ତୁ ଉଠିଯା ରେ କୃଷ୍ଣ, ତୁ ଉଠିଯା। ତୁ ଉଠିଲେ ମୁଁ ତୋତେ ଏଇସବୁ ଖୁଆଇବି। ତୋ ପାଇଁ ଏଗୁଡ଼ିକ ସବୁ ମୁଁ ସଜେଇକି ରଖିଛି। ତାପରେ କ'ଣ ହେଲା ଦେଖ ପିଲାମାନେ। ଉଠ ରାମ ବାସୁଦେବ, ଗୋଗୋଷ୍ଠ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର। ହେ ବଂଶୀଧର, ଉଠନି ସିପାହୀ ଥର। ହେ ବଂଶୀଧର, ଉଠନି ସିପାହୀ ଥର। ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର। ହେ ବଂଶୀଧର, ଉଠନି ସିପାହୀ ଥର। ହେ ବଂଶୀଧର, ଉଠନି ସିପାହୀ ଥର। ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଏ ତୁତ, ଆକାଶେ ଉଦୟ ଦିନ କର। ହେ ବଂଶୀଧର, ଉଠନି ସିପାହୀ ଥର। ହେ ବଂଶୀଧର, ଉଠନି ସିପାହୀ ଥର। ବୁଝିପାରିଲ ପିଲାମାନେ? ତ ଏଠି କ'ଣ କହୁଛନ୍ତି? ଏଠି କୁହାଯାଇଛି ଉଠ ରାମ ବାସୁଦେବ। ପିଲାମାନେ, ବାସୁଦେବ କିଏ? ଏଠି ଶ୍ରୀକୃଷ୍ଣଙ୍କର ନାଁ ବାସୁଦେବ ହେଇଛି। କାହିଁକି ନା ଶ୍ରୀକୃଷ୍ଣଙ୍କର ଯିଏ ନିଜ ପିତା, ତାଙ୍କ ନାଁ ହେଉଛି ବସୁଦେବ। ଶ୍ରୀକୃଷ୍ଣଙ୍କ ନାଁ ସେଥିପାଇଁ କ'ଣ ବସୁଦେବରୁ ବାସୁଦେବ ହେଇଛି। ବସୁଦେବଙ୍କର ପୁତ୍ର ବାସୁଦେବ। ବୁଝିପାରିଲ ପିଲାମାନେ? ଗୋଗୋଷ୍ଠ ଉଛୁର ହବ। ଗୋଗୋଷ୍ଠ ମାନେ କ'ଣ? ଗାଈ ଚରାଇବାକୁ। ଉଛୁର, ଉଛୁର ମାନେ କ'ଣ ପିଲାମାନେ? ଡେରି ବା ବିଳମ୍ବ। ଉଛୁର ମାନେ କ'ଣ? ବିଳମ୍ବ ବା ଡେରି ହବ। ଦଧି ଅନ୍ନ ସାଥେ ନେବ। ଦଧି ମାନେ କ'ଣ? ଦହି ଆଉ ଭାତ ତମେ ସାଥିରେ ନେଇକି ଜଙ୍ଗଲକୁ ଗାଈ ଚରେଇ ଯିବ। ତ ଜଲ୍ଦି ଉଠିଯାଅ, ନହେଲେ ଡେରି ହବ। ନଦୀ କୂଳେ କରିବ ଆହାର। ଯମୁନାର କୂଳରେ ତମେ ମାନେ ବସିକି ଖାଇବ। ତ ଜଲ୍ଦି ଯାଅ, ଉଠିକି ଯାଅ। ତାପରେ କ'ଣ କହିଛନ୍ତି ଏଠି ଦେଖ। ଯଶୋଦା ଏଠି ମନେ ମନେ ଭାଳିଛନ୍ତି କି ବାଛୁରୀ ଚରାଇ ଯାଇ କାଲି ପଥ ସମ ପାଇ, ଅଳସରେ ଅଛୁ ଶୋଇ। ଯଶୋଦା ଭାବୁଛନ୍ତି କି ତୁ କାଲି ଯୋଉ କ'ଣ ଏତେ ଡାକିଲିନି, ତୁ କ'ଣ ଉଠୁନୁ କାହ୍ନା? ତୁ କାଲି ଯୋଉ ବାଛୁରୀ ଚରାଇବାକୁ ଯାଇଥିଲୁ, ରାସ୍ତାରେ କ'ଣ ତୋତେ କିଛି କଷ୍ଟ ହେଇଛି କି? ତୁ କ'ଣ ପାଇଁ ଶୋଇଛୁ ଏତେ ସମୟ? ତୁ ତ ଏତେ ସମୟ ଶୋଇବା କଥା ନୁହଁ। କ'ଣ କାଲି ପଥ ସମ ପାଇଁ, କାଲି ଯୋଉ ଯାଇଥିଲୁ ରାସ୍ତାରେ କ'ଣ କଷ୍ଟ, ଶ୍ରମ ମାନେ କ'ଣ ପିଲାମାନେ? କଷ୍ଟ ପାଇଛୁ କି? ଅଶକତ ହୁଏ କି ଶରୀର। ଅଶକତ ମାନେ କ'ଣ ପିଲାମାନେ? ଅଶକତ ମାନେ ତୋ ଶରୀର ତୋତେ ଦୁର୍ବଳ ଲାଗୁଛି କି କାହ୍ନା? କ'ଣ ପାଇଁ ତୁ ଏତେ ସମୟ ଶୋଇଛୁ? ତୁ ତ ଶୋଇବା କଥା ନୁହେଁ। ତାପରେ କ'ଣ କହିଛନ୍ତି? ସିଂହଦ୍ୱାରେ ଗୋପସୁତ। କ'ଣ ପିଲାମାନେ? ସିଂହଦ୍ୱାରେ, ସିଂହଦ୍ୱାର ମାନେ କ'ଣ? ଯୋଉ ତାଙ୍କର ଘରଟି ଥିଲା, କୃଷ୍ଣଙ୍କର ଘର, ତାକୁ ସିଂହଦ୍ୱାର ସାମ୍ନାରେ ଗୋପସୁତ। ଗୋପସୁତ ମାନେ କ'ଣ? ଯେଉଁ ଗୋପାଳ ବାଳକ ମାନେ କୃଷ୍ଣଙ୍କ ସହ ଗାଈ ଚରେଇବାକୁ ଯାଉଥିଲେ, ସେମାନଙ୍କୁ ଗୋପସୁତ ବୋଲି କୁହାଯାଏ। କ'ଣ କହିଲେ ନା ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ। ତ ଏଠି ଅଚ୍ୟୁତ କିଏ? ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ ମଧ୍ୟ ଅଚ୍ୟୁତ। ତ ଏଠି କୁହାଯାଇଛି କି ଗୋପସୂତ ମାନେ ସିଂହଦ୍ୱାର ନିକଟରେ ଠିଆ ହେଇକି ଡାକନ୍ତି, ହେ ଅଚ୍ୟୁତ ଉଠରେ, ଅଚ୍ୟୁତ ଗାଈ ଚରେଇ ଯିବା, ଅଚ୍ୟୁତ ଉଠେ, କେତେ ନିଦ୍ରା ଯାଏ ତୁ ତ। ମାନେ କହୁଛନ୍ତି କି ତୁ କେତେବେଳେ ଯାଏଁ ଶୋଇବୁ? ଆକାଶେ ଉଦୟ ଦିନକର। ଦିନକର ମାନେ କ'ଣ ପିଲାମାନେ? ଯିଏ ଦିନକୁ କରନ୍ତି ସିଏ ହେଲେ ଦିନକର। ଦିନକୁ କିଏ କରନ୍ତି? ସୂର୍ଯ୍ୟ କରନ୍ତି। ତ ସୂର୍ଯ୍ୟଙ୍କର ଅନ୍ୟ ନାଁ କ'ଣ ପିଲାମାନେ? ଦିନକର, ଦିବାକର, ତପନ। କ'ଣ ପିଲାମାନେ? ଦିନକର, ଦିବାକର, ତପନ, ଏଗୁଡ଼ିକ ହେଉଛି ସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ ବା ଅନ୍ୟ ନାଁ। ତାପରେ ପିଲାମାନେ ଶେଷଟି ରହିଲା, କ'ଣ ରହିଛି? ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର, ହେ ବଂଶୀଧର ଉଠନି ସିପାହୀ ଥର, ହେ ବଂଶୀଧର ଉଠନି ସିପାହୀ ଥର। ତ ଏହାର ଅର୍ଥ କ'ଣ ପିଲାମାନେ? ଉଠ ପ୍ରଭୁ ଚକ୍ରଧର। ଏଠି ଚକ୍ରଧର କିଏ? ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ନାଁ ମଧ୍ୟ କ'ଣ? ଚକ୍ରଧର। ଯେହେତୁ ସେ ତାଙ୍କ ହାତରେ ଚକ୍ରକୁ ଧାରଣ କରୁଥିଲେ, ତାଙ୍କର ଆଉ ଗୋଟିଏ ନାଁ କ'ଣ? ଚକ୍ରଧର। ଏଠି କୁହାଯାଇଛି କି ହେ ଚକ୍ରଧର, ଉଠିଯାଅ, ନହେଲେ ବନକୁ ଯିବାକୁ ଡେରି ହବ ଏବଂ ଉଠିକି ତମେ ବନକୁ ଯାଅ ଏବଂ ବନମାଣୀ ବନମାଳୀ ଚରଣ କିଙ୍କରେ। ତ ପିଲାମାନେ, ଏଠି କ'ଣ ଯେଉଁମାନେ ଲେଖନ୍ତି ସେମାନେ ତାଙ୍କ ନିଜ ନାଁକୁ ଲେଖନ୍ତି କି ବନମାଳୀ। ଏଠି କ'ଣ କୁହାଯାଇଛି ନା ବନମାଳୀ ଦାସ ଲେଖିଛନ୍ତି। ସେ କହିଲେ କି ଏଇ ବନମାଳୀ ତମ ଚରଣରେ ପଡୁଛି, ତମେ ଉଠିଯାଅ ପ୍ରଭୁ। ବୁଝିପାରିଲ ତ? ଏଇ ବିଷୟରେ ଯଦି କାହାର କିଛି ଡାଉଟ୍ ଅଛି ପିଲାମାନେ, ତ କମେଣ୍ଟରେ ଜଣେଇ ଦିଅ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଟା ପଛ କଥା। ପିଲାମାନେ, ତମର ଯଦି ଡାଉଟ୍ ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା, ତେବେ ମୋତେ ଖାଲି ଗୋଟେ କମେଣ୍ଟ କର କି ସାର୍, ମୋର କିଛି ଡାଉଟ୍ ନାହିଁ। ଯଦି ଭଲରେ ବୁଝିପାରିଲ, କହିଦିଅ ସାର୍, ଭଲରେ ବୁଝିପାରିଲୁ, ଯଦି କିଛି ଡାଉଟ୍ ଅଛି ପଚାର। ମୁଁ ସମସ୍ତଙ୍କ ଡାଉଟ୍ର ରିପ୍ଲାଏ ଦେବି। ଠିକ୍ ଅଛି ପିଲାମାନେ, ଆଜିର ଭିଡ଼ିଓ ପାଇଁ ଏତିକି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ଭିଡ଼ିଓରେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।